नमस्कार रोकठोक को आपन को स्वागत करछु मु दुर्गाशीष। वर्तमान कोरोना महामारी ये पूरा विश्व पाई विपत्ति ये राष्ट्रर विपत्ति मध्य एटी फोकस रहुची जावा प्रायोरिटी रहुची केंद्र सरकारकर जीवन सहित जीविका को किभली बंचा जाई परिबो कारण गोटे पटे रहुची अर्थनीति अभिवृद्धिर चैलेंज सेपटे आ गोटे बड़ कथा हेउची जीवन बंचाइबार अछि ता सहित जीविका को भी बंचाइबार अछि। तो एही समय रे एही कोरोना महामारी समय रे ओडिशा को केन्द्र सहायतार आज लेखाजोखा जहाँ हिसाब देखते केन्द्रमंत्री धर्मेन्द्र प्रधान जो खावापी व्यवस्था कराई डाली चाउल एलपीजी दि जा जीविकापी कौन व्यवस्था कराई दर्शाई केन्द्रमंत्री। कितु बड़ कथा जे आईएमएफ जहाँ आकलन करुच्ची जे 2021 देशर जो अभिवृद्धि हार चाइना को भी टपिब चीन को भी टपिब किंतु से भूमिका कौन नरेंद्र मोदी जो कथा कहते जे देशर विकास रे प्रयोगशाला हेबो पूर्व भारत पूर्व भारतर भूमिका कौन हबो ओडिशार भूमिका कौन हबो ओडिशा ताल देकि विकास करिबो तो आउ केन्द्रर ए जो सहायता राशि एटा केते दूर एथिरे सहायक हेबो ए तमाम प्रसंग आसुची जहाँ को नहीं कि आज आम डिबेट हाथ खोला सहायता कोरोना समय रे हाथ खोला सहायता ये हेउची प्रसंग एथिरे जो माने आपण सहित आम सहित सामिल होती सहित आपनको परिचय करे दउची। मो सहित अछंती सीनियर चार्टर्ड अकाउंटेंट सुक्त राजीव साहू मो सहित सामिल होती राज्य बीजेपी संपादक सुक्त कालंदी सामल और मो सहित अछंती कांग्रेस विधायक सुक्त अधिराज पाणिग्राही। सुक्त पाणिग्राही आपणक ठारु आरंभ करिया पई चाहिबि जहाँ आज तथ्य रखा जाइछि जहाँ हिसाब दिया जाइछि कोरोना समय रे 22,000 कोटी रु अधिक टंकार पैकेज आसीछि ओडिशा को आपण केन्द्र सरकार को धन्यवाद देबे एते गुडे पैकेज देइछंती जीविका कथा देखिछंती ता सहित जीवन बंचाय पई प्रयास हेछि धन्यवाद देबे। देखंतु आज केन्द्र मंत्री धर्मेन्द्र प्रधान जो स्टेटमेंट रखी 22,000 कोटी ऊर्ध आज ओडिशा को कोरोना पाई सहायता कोविड स्पेशल कोविड पाई जीवन और जीविका को बचेबा आज जो सहायता कराई से विषय आज से मंतव्य देखते मोर ए गोटे प्रश्न है केन्द्र सरकार को भी और राज्य सरकार को भी जे यही जो योजना जो भाई भाव में जत नरेन्द्र मोदी सरकार 2014 रु ओडिशा केन्द्र से दिन तो जो भाई भाव में खाली घोषणा ओडिशा पाई एवं रोड रे प्रैक्टिकल फील्ड में इंप्लीमेंट हो पार मोर आज सब बड़ प्रश्न एवं 4.5 कोटी लोक प्रश्न जे ये जो अमाउंट जो कहले 22,000 कोटी टंकार ऊर्ध अमाउंट जो ओडिशा पाई पैकेज जो देखते पाणिग्राही डाली हो चाउल हो सिलिंडर हो सहित एम जी एनआरई जी कथा कहा जाऊ सहित विभिन्न प्रकल्प कथा कहा जाऊ एगुड़ाक कौन महामारी समय आवश्यकता एगुड़ाकर ना सुक्त पाणिग्राही सुक्त पाणिग्राही हेलो आप मत शुणी पार सुक्त पाणिग्राही महामारी समय गोटे लोकर खाइबापी जो आवश्यकता रही कौन ताकि आवश्यकता ना डाली कथा कहतु डाली चाउल सिलिंडर कथा कहतु एम जी एनआरजी काम कथा कहतु विभिन्न प्रकल्प जो सहायता आसी तार कौन आवश्यकता नाला सुक्त पाणिग्राही कांग्रेस नेतृत्वाधीन सरकार थिले मनमोहन सिंह प्रधानमंत्री थिले सेतेबेले भी बन्या सहायता तांको दायित्व थिला किंतु मनमोहन सिंह सेतेबेले कौन कहिले कहिले जे टंका गछरे फळे नाही
କିନ୍ତୁ ଯାହା ଶୁଣନ୍ତୁ ଷ୍ଟେଟମେଣ୍ଟ ଉପରେ ଆପଣ ଜାଣନ୍ତୁନି ଆପଣ କୁହନ୍ତୁ ଯେ ମନମୋହନ ସିଂ ସରକାର ଯେତେବେଳେ ତତ୍କାଳୀନ କେନ୍ଦ୍ରରେ ମନମୋହନ ସିଂ ସରକାର ଥିଲା ଆପଣଙ୍କର ବାତ୍ୟା ସମୟରେ ଓଡ଼ିଶାକୁ ପଇସା ଦିଆଯାଇନି ଆଜ୍ଞା ମୁଁ ଆପଣଙ୍କୁ କହିଦେଉଛି କେତେ କେତେ ଟଙ୍କା ଆସିଛି ଆଜ୍ଞା ଏବେ ଅମ୍ଫାନରେ ପ୍ରଧାନମନ୍ତ୍ରୀ ଆସିଲେ ପ୍ରଥମେ 500 କୋଟି ଟଙ୍କାର ସହାୟତା ରାଶି ଘୋଷଣା କଲେ ଫନି ବେଳକୁ 4000 କୋଟି ଟଙ୍କା ଦେଇଥିଲେ କିନ୍ତୁ ଆପଣଙ୍କର ଯେଉଁ UPA ଗଭର୍ଣ୍ଣମେଣ୍ଟ ବେଳକୁ ଯାହା ଅଛି ତାର ହିସାବ ବି ଅଛି 2010-11 17,303 କୋଟି କିନ୍ତୁ 2015-16 NDA ଦେଇଛି 37,703 କୋଟି ପ୍ରଥମ 4 ବର୍ଷରେ UPA ଯେତିକି ଦେଇଛି ତାର 3 ଗୁଣା ଅଧିକ ଆସିଥିଲା NDA ପାଖକୁ ମୁଁ ଆପଣଙ୍କ ପାଖକୁ ଆସିବି ଶ୍ରୀଯୁକ୍ତ କାଳନ୍ଦୀ ସାମଲ ଯାହା କହୁଛନ୍ତି ଶ୍ରୀଯୁକ୍ତ ଅଧିରାଜ ପାଣିଗ୍ରାହୀ ଯେଉଁ ଅଭିଯୋଗ ଆଣୁଛନ୍ତି ଯେ ଗ୍ରାଉଣ୍ଡରେ ପହଞ୍ଚୁଛି କି ନାହିଁ ତା ସହିତ ମାତ୍ର 100 କୋଟି ଟଙ୍କା କୋଭିଡ ପାଇଁ ଚେଇଁ ଶୋଇଥିବ ଯିଏ ତାକୁ ଉଠେଇବ କିଏ ଚେଇଁ ଶୋଇଥିବ ଯିଏ ତାକୁ ଉଠେଇବ କିଏ ଲମ୍ବା ସମୟ ଧରି ଏ ଦେଶକୁ କଂଗ୍ରେସ ଦଳ ଶାସନ କଲା ପରେ ଆପଣମାନେ ଗୋଟି ଗୋଟି କି ତାର ହିସାବ ଦେଉଛନ୍ତି ବାତ୍ୟା ସମୟରେ ମନମୋହନ ସିଂ କହିଥିଲେ ଟଙ୍କା କ'ଣ ଗଛରୁ ଫଳେ କେବଳ ପ୍ରଧାନମନ୍ତ୍ରୀ ବଦଳି ଯାଇଛନ୍ତି ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହୋଇଛନ୍ତି ଆଜି ଆଉ ଜଣେ ପ୍ରଧାନମନ୍ତ୍ରୀ କରିକି ଦେଖାଉଛନ୍ତି ଲୋକଙ୍କ ପାଖରେ ପହଞ୍ଚୁଛି ନ ପହଞ୍ଚୁଛି କଂଗ୍ରେସର ନେତାମାନେ ଯାଇକି ଗ୍ରାଉଣ୍ଡରୁ ରିଆଲିଟି ସର୍ଭେ କରନ୍ତୁ ଧନଜନ ଆକାଉଣ୍ଟରେ ଟଙ୍କା ପହଞ୍ଚିଲା ନା ପହଞ୍ଚିନି ସିଲିଣ୍ଡର ଗଲା କି ନାହିଁ ଚାଉଳ ପହଞ୍ଚିଲା କି ନାହିଁ ଆପଣଙ୍କର ମୁଦ୍ରା ଲୋନ୍ ହେଲା କି ନାହିଁ NRGS ପାଇଁ କାମ ଆସିଲା କି ନାହିଁ ଶ୍ରମିକମାନଙ୍କୁ ଟଙ୍କା ଆସିଲା କି ନାହିଁ ଏଗୁଡ଼ାକ ତାଙ୍କୁ ଦେଖାଯିବ ନାହିଁ କିଛି କଥା ହେଉଛି ଆଜି ମହାମାରୀ ସମୟରେ ବାଦ ବିବାଦର ପ୍ରଶ୍ନ ନାହିଁ ଆଜି ବାଦିପାଲା କରିବାର ଆବଶ୍ୟକ ନାହିଁ ବାସ୍ତବରେ ଏହି ସଙ୍କଟ ସମୟରେ ଲୋକମାନଙ୍କୁ ସୁରକ୍ଷା ସାମାଜିକ ସୁରକ୍ଷା ଦାୟିତ୍ୱ ନରେନ୍ଦ୍ର ମୋଦି ନିଜ ମୁଣ୍ଡକୁ ନେଇଛନ୍ତି ସାମ୍ନାକୁ ବାହାରି ଆସିଛନ୍ତି ପ୍ରଧାନମନ୍ତ୍ରୀ ପ୍ରତି ମୁହୂର୍ତ୍ତରେ ଆସୁଛନ୍ତି କରୋନା ମହାମାରୀ ସମୟରେ ବାତ୍ୟା ହେଲା ନିଜେ କରୋନା କଟକଣାକୁ ମାନିକି ଓଡ଼ିଶା ବୁଲିବା ପାଇଁ ଆସିଲେ ଏବଂ ଘୋଷଣା କରିଗଲେ ଇଏ ହେଉଛି ଉଦାହରଣ ଓଡ଼ିଶା ପାଇଁ ନରେନ୍ଦ୍ର ମୋଦିଙ୍କର ଭାବନା କ'ଣ ଏଥିରେ ପ୍ରକଟ ହେଉଛି ଯଦି ୟାକୁ କଂଗ୍ରେସ ନେତାମାନେ ବୁଝିପାରୁନାହାନ୍ତି ତାଙ୍କୁ ଭଗବାନ ସହାୟ ହୁଅନ୍ତୁ ଅଧିକା କିଛି କହିବା ପାଇଁ ମୁଁ ଚାହୁଁନାହିଁ କିନ୍ତୁ ନରେନ୍ଦ୍ର ମୋଦି ସରକାର ଓଡ଼ିଶା ଭଳିଆ ଯେଉଁ ଦୁର୍ଦିନରେ ଯେଉଁ ମହାମାରୀ ଚାଲିଛି ଓଡ଼ିଶା ଭଳିଆ ଗୋଟିଏ ଗରିବ ରାଜ୍ୟରେ ଯାହା ଆବଶ୍ୟକ ଥିଲା ତାଠାରୁ ଢେର ଅଧିକା ଦେଇଛନ୍ତି ଯାହା ଆପଣ କହୁଛନ୍ତି ନିଜ ପିଠିରେ ଆମେ ନିଜେ ଥାପଡ଼ିବା ଠିକ୍ ନୁହେଁ ଆପଣ ସେଟାକୁ ନିଜେ କହୁଛନ୍ତି ତେଣୁ ଆମର ଯେଉଁ ମୁଖ୍ୟ ଲକ୍ଷ୍ୟ ଅଛି ଭାରତୀୟ ଜନତା ପାର୍ଟିର ନରେନ୍ଦ୍ର ମୋଦି ସରକାରର ଯେ ପୂର୍ବ ଭାରତର ବିକାଶ ନହେଲେ ନୂଆ ଭାରତ ଗଠନ କରିବା ସହଜ ନୁହେଁ ଏଭଳି ଏକ ସଙ୍କଟ ସମୟରେ ସଙ୍କଟକୁ ସୁଯୋଗରେ ପରିଣତ କରିବା ପାଇଁ ନରେନ୍ଦ୍ର ମୋଦି ସରକାର ବିଭିନ୍ନ ପ୍ରକାର ଯୋଜନା ତିଆରି କରିଛନ୍ତି ଯେଉଁଟାକି ଜଳ ସମ୍ପଦ ଖଣିଜ ସମ୍ପଦ ଏବଂ ଜଙ୍ଗଲ ସମ୍ପଦ ଭରପୁର ଥିବା ଓଡ଼ିଶାରେ ଇଏ ଭରପୁର ଫାଇଦା ନେବ ଓଡ଼ିଆ ଲୋକମାନେ ଆତ୍ମନିର୍ଭରଶୀଳ ହେବେ ଓଡ଼ିଆ ଲୋକମାନେ ଆତ୍ମନିର୍ଭର ହେବେ ଓଡ଼ିଆ ଲୋକମାନେ ନିଜ ଗୋଡ଼ରେ ନିଜେ ଠିଆ ହେବେ ଏଭଳିଆ ଅନେକ ପ୍ରୋତ୍ସାହନ ନରେନ୍ଦ୍ର ମୋଦି ସରକାର ଦେଇଛନ୍ତି ଯାହା ଆଜି କେନ୍ଦ୍ରମନ୍ତ୍ରୀ ମାନନୀୟ ଧର୍ମେନ୍ଦ୍ର ପ୍ରଧାନ ତାଙ୍କ ପ୍ରେସ୍ ମିଟ୍ରେ ଉଲ୍ଲେଖ କରିଛନ୍ତି ଓକେ ମୁଁ ଆସିବି ଆପଣଙ୍କ ପାଖକୁ ଏସବୁ ରାଜୀବ ସାହୁ ଆମ ସହିତ ଅଛନ୍ତି ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଶ୍ରୀଯୁକ୍ତ ସାହୁ ଆପଣଙ୍କୁ ସ୍ୱାଗତ କରୁଛି ଏ ଯେଉଁ ପ୍ୟାକେଜ୍ କଥା କୁହାଯାଉଛି 22,000 କୋଟିରୁ ଅଧିକ ଟଙ୍କାର ଯେଉଁ ପ୍ୟାକେଜ୍ ଏ ଯେଉଁ ପ୍ୟାକେଜ୍ରେ ଏଠି ଜୀବିକା କଥା କୁହାଯାଉଛି ତା ସହିତ ଜୀବନ କଥା କୁହାଯାଉଛି ଏ କରୋନା ସମୟରେ ଏଇଟା ଗୋଟେ ବଡ଼ ସହାୟତା ରାଜ୍ୟର ବିକାଶ ପାଇଁ ରାଜ୍ୟର ଜୀବନ ଜୀବିକା ପାଇଁ ଦେଖନ୍ତୁ ଯୋଉ ପରିସ୍ଥିତି ଉପୁଜିଲା ମାର୍ଚ୍ଚ ମାସରୁ ଆରମ୍ଭ କରି ଆପଣ ଦେଖୁଥିବେ ଯୋଉ ପାଣ୍ଡାମିକର ପରିସ୍ଥିତି ସେଥିରେ କେନ୍ଦ୍ର ସରକାର ପ୍ରତ୍ୟେକଟି ଜିନିଷକୁ ଆନାଲାଇଜ୍ କରିକି ପଇସା ରାଜ୍ୟକୁ ଦେଇଛନ୍ତି ଏବଂ ଯୋଉ ସ୍କିମ୍ ଗୁଡ଼ିକ ଆଣିଛନ୍ତି ସେଟା ନିହାତି ନିଡ୍ ବେସ୍ଡ ଏବଂ ଆପଣ ଦେଖିବେ ଖାଦ୍ୟଠୁ ଆରମ୍ଭ କରି କର୍ମ ଯୋଗାଇବା ପର୍ଯ୍ୟନ୍ତ ଡିସ୍କାଉଣ୍ଟଠୁ ଆରମ୍ଭ କରି SDRF ଫଣ୍ଡସ୍ ପର୍ଯ୍ୟନ୍ତ ସାଇକ୍ଲୋନ୍ଠୁ ଆରମ୍ଭ କରି ବିଭିନ୍ନ ଯୋଜନା ଯୋଉ କରିଛନ୍ତି ଗରିବ କଲ୍ୟାଣ ଯୋଜନା ଖାଇବା ପାଇଁ ଯୋଉଟା ଦେଇଛନ୍ତି ଏବଂ 22,200 କୋଟି ନିଶ୍ଚୟ ଗୋଟେ ସବଷ୍ଟାନ୍ସିଆଲ ଆମାଉଣ୍ଟ ଗୋଟେ ଷ୍ଟେଟ୍ ପାଇଁ ଏବଂ ଆପଣ ଯଦି ଦେଖିବେ ଷ୍ଟେଟ୍ର ପ୍ୟାକେଜ 17,000 କୋଟି ଥିଲା ଏବଂ କେନ୍ଦ୍ରର ଯୋଉ ପ୍ୟାକେଜ କରିଛନ୍ତି 22,000 ଉର୍ଦ୍ଧ ଏବଂ ସେଇ ସମୟରେ କେବଳ ଯେ ଏଇ ଯୋଉ ପ୍ୟାଣ୍ଡେମିକ ସିଚୁଏସନକୁ ହ୍ୟାଣ୍ଡେଲ କରିଛନ୍ତି ସେଟା ନୁହେଁ ଡିପ୍ଲି ତାକୁ ସବୁ ପ୍ରତ୍ୟେକ ଷ୍ଟେଜ୍ ପ୍ରତ୍ୟେକ ଏରିଆକୁ ଆନାଲାଇଜ୍ କରିଛନ୍ତି ତା ସାଙ୍ଗେ ସାଙ୍ଗେ ରିଫର୍ମ ମଧ୍ୟ ଆଣିଛନ୍ତି ଯୋଉଥିରେ କେବଳ ଏଇ ପିରିୟଡ 6 ମାସ ପିରିୟଡ ନୁହେଁ ତା ପରେ ମଧ୍ୟ କିଭଳି ଇଣ୍ଡଷ୍ଟ୍ରିଆଲାଇଜେସନ ହବ କମର୍ସ ଆଗେଇବ କିଭଳି ଭାବରେ ବିଜନେସ ପ୍ରସ୍ପର କରିବ ଏବଂ କ'ଣ କ'ଣ ହଡ଼ଲ ଆସିଥିଲା ଯେମିତି
ଖାଦ୍ୟ ଏମଏସପି ଠୁ ଆରମ୍ଭ କରି ଏମଏସପି ପ୍ରାଇସ ରିଭିଜନ ଠୁ ଆରମ୍ଭ କରି ଆପଣଙ୍କର ଲେବର ରିଫର୍ମ ପର୍ଯ୍ୟନ୍ତ ସବୁ ଜିନିଷ ଏବଂ ଗୋଟେ ସାମଗ୍ରିକ ଭାବରେ ଏଇ ଯୋଉ ପ୍ୟାକେଜ ଆସିଛି ଏବଂ ସେଥିରେ ଆପଣଙ୍କର ବ୍ୟାଙ୍କିଂ ପ୍ୟାକେଜ ମୁଦ୍ରା ଋଣ ପ୍ୟାକେଜ ସବୁ ପ୍ରକାର ଜିନିଷ ଆସିଛି ତେଣୁ ମୋର ଅନୁରୋଧ ରହିବ ଯେ ଆମେ ଯେଉଁ ଜିନିଷଟାକୁ ଅବଜେକ୍ଟିଭଲି ଆପ୍ରିସିଏଟ କରିବା ଏବଂ ଆକୁ ନେଇ ରାଜନୀତି ନ କରି କେମିତି ସାମଗ୍ରିକ ଭାବେ ସବୁ ଦଳ ମିଶି ରାଜ୍ୟର ଉନ୍ନତି ଆସିପାରିବ ଦେଶର ଉନ୍ନତି ଆସିପାରିବ ଏବଂ ଦେଶ ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତ ଦେଇ ଯାଉଛି ଯେତେବେଳେ ପରିସ୍ଥିତି ଏଭଳି ହେଇଛି ସେଇ ସମୟରେ ସମସ୍ତେ ମିଶି କିଭଳି ଭାବରେ ଦେଶର ପ୍ରଗତିରେ ଆମେ ସମସ୍ତେ ସାହାଯ୍ୟ କରିପାରିବା ତାକୁ ଫୋକସ୍ କରିବା ରାଦର ଦେନ୍ କ୍ରିଟିସାଇଜିଂ ଫର୍ ଦ ସେକ୍ ଅଫ୍ କ୍ରିଟିସିଜିମ୍ ମୁଁ ଭାବୁଛି ତାକୁ ଯଦି ଆମେ ଆଭଏଡ୍ କରିବା ଏବଂ ଲୋକଙ୍କ ପାଖରେ କିଭଳି ଭାବରେ ଏଇ ଜିନିଷ ସବୁ ଠିକ୍ ଭାବରେ ପହଞ୍ଚି ପାରିବ ତାକୁ ଯଦି ଆମେ ହେଲ୍ପ କରିବା ସେ ରାଜନୈତିକ ଦଳ ହଉ ସରକାରୀ କର୍ମଚାରୀ ହୁଅନ୍ତୁ ବା ସୋସିଆଲ ୱାର୍କର ହୁଅନ୍ତୁ ମୁଁ ଭାବୁଛି ସେଟା ବେଶୀ ପ୍ରଡକ୍ଟିଭ୍ ହବ ରାଦର ଦେନ୍ ଗୋଟେ ଫର୍ ଦ ସେକ୍ ଅଫ୍ କ୍ରିଟିସିଜିମ୍ ଆମେ ଯଦି ଯିବା ଗୋଟେ ସେକ୍ ଅଫ୍ କ୍ରିଟିସିଜିମ୍ ପାଇଁ ଯଦି କ୍ରିଟିସାଇଜ୍ ନ କରିକି ସବୁ ଦଳ ଯଦି ଏ ଦିଗରେ କାମ କରିବେ ବା ଏ ଦିଗରେ ଫୋକସ୍ କରିବେ ତାହେଲେ ନିହାତି ରାଜ୍ୟର ବିକାଶ ହେବ। ସିକ୍ତ ପାଣିଗ୍ରାହୀ ଆପଣ ପାଖକୁ ଆସିବି। ଗୋଟେ କଥା କୁହାଯାଉଛି ଯାହା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବାରମ୍ବାର କହୁଛନ୍ତି ଯେ ଦେଶର ବିକାଶର ପ୍ରୟୋଗଶାଳା ହେବ ପୂର୍ବ ଭାରତ। ଯଦି ଆମେ ଦେଖିବା ତାହେଲେ ପୂର୍ବ ଭାରତ ହିଁ ବିକାଶରେ ପଛୁଆ ରହିଯାଇଛି। ଗରିବ ରାଜ୍ୟମାନେ ସବୁ ପୂର୍ବ ଭାରତରେ ହିଁ ଅଛନ୍ତି। ଓଡ଼ିଶା ତାର ଏକ୍ଜାମ୍ପଲ। କିନ୍ତୁ ପ୍ରୟୋଗଶାଳା ହେବ ପୂର୍ବ ଭାରତ ଏବଂ ହେଉଛି, ସେଥିପାଇଁ ସେମାନେ ପ୍ରୟାସ କରୁଛନ୍ତି। କୌଣସି ପ୍ରଧାନମନ୍ତ୍ରୀ ତ କେବେ କହୁନଥିଲେ, ସେ ତ କହୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଉ ଏଇ ଯେଉଁ ଏମାଉଣ୍ଟଟା ଆସିଛି ଓଡ଼ିଶାକୁ, ଆପଣଙ୍କ ଲାଗୁନି ଯେ ଏଇଟା ଓଡ଼ିଶାର ବିକାଶରେ ସହାୟକ ହେବ ବୋଲି, ନା କେବଳ କ୍ରିଟିସିଜିମ୍ କରିବା ସେକରେ ଆପଣ କ୍ରିଟିସିଜିମ୍ କରୁଛନ୍ତି? ସିକ୍ତ ପାଣିଗ୍ରାହୀ, ମୁଁ ଏଇଭଳି ପରିସ୍ଥିତିରେ କୌଣସି କ୍ରିଟିସିଜମ୍ ପାଇଁ ଯିବା ପାଇଁ ଚାହୁଁନି। କହନି ଆଉ କଥିନି ଭିତରେ ବହୁତ ଫରକ ଅଛି। ଆମେ ପ୍ରଧାନମନ୍ତ୍ରୀଙ୍କର ଯୋଉ ମନ୍ତବ୍ୟଟା ସେ ଯୋଉ କହୁଛନ୍ତି ଯେ ପୂର୍ବ ଭାରତର ବିକାଶ ହେଇ ଭାରତର ବିକାଶ ହେଉଛି, ନିଶ୍ଚିତ ରୂପରେ ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ କଥା, ଆମେ ତାକୁ ସ୍ୱାଗତ କରୁଛୁ। କିନ୍ତୁ ଆମର ସବୁଠୁ ବଡ ପ୍ରଶ୍ନ ହେଲା ଯେ ବାସ୍ତବିକ ସ୍ତରରେ ଆପଣ ଦେଖନ୍ତୁ, ସରକାର 2019ରେ ହେଲା ପରେ କିମ୍ବା 2014ରେ ଆପଣ ଦେଖନ୍ତୁ, ଏଇ ଦୁଇ ଦୁଇ ଦଳ ଓଡ଼ିଶାରେ ବିଜୁ ଜନତା ଦଳ ଏବଂ କେନ୍ଦ୍ରରେ ଭାରତୀୟ ଜନତା ପାର୍ଟି ଦଳ, ଏମାନଙ୍କର ଦୁଇ ଜଣଙ୍କ ଲଢେଇ ପାଇଁ ଓଡ଼ିଶାର କ୍ଷତି ହଉଛି। କେନ୍ଦ୍ର ସରକାର ବହୁତ ଯୋଜନା ଡିକ୍ଲେୟାର କରୁଛନ୍ତି ଓଡ଼ିଶା ପାଇଁ, କିନ୍ତୁ ଗ୍ରାଉଣ୍ଡ ଲେଭେଲରେ ତାହା ପହଞ୍ଚୁଛି କି? ଆପଣ ଦେଖନ୍ତୁ ଏଇଭଳି ପରିସ୍ଥିତିରେ ଯୋଉ ଜୀବନ ଜୀବିକାକୁ ବଞ୍ଚେଇବାର ଗୋଟେ ପରିସ୍ଥିତି ବର୍ତ୍ତମାନ ଅଛି ଏବଂ ଓଡ଼ିଶା ଭଳିଆ ଗୋଟେ ଗରିବ ରାଜ୍ୟ, ସେ ରାଜ୍ୟରେ ଚାଷୀ ଚାଷ ହଉଛି ମେନ୍, ଚାଷକୁ ନିର୍ଭର କରିକି ଏଠି 65ରୁ ଉର୍ଦ୍ଧ୍ୱ ଲୋକ ଏଠି ନିର୍ଭର କରନ୍ତି ଚାଷ ଉପରେ। ଆପଣ ଏମଏସପି ପ୍ରାଇସକୁ ଆପଣ ଦେଖନ୍ତୁ, ଏଇ ସମୟରେ ଚାଷୀଙ୍କୁ ତାର ଫସଲର ଉଚିତ ମୂଲ୍ୟ ଦେବା କଥା, କିନ୍ତୁ ବିଭିନ୍ନ ସମୟରେ ୟୁପିଏ ସରକାର ବେଳକୁ ଏମଏସପି ର ବୃଦ୍ଧି ଆଉ ଏନଡିଏ ବେଳକୁ ବୃଦ୍ଧି, ତାର କମ୍ପାରିଟିଭ ଷ୍ଟେଟମେଣ୍ଟ ବି ଆସୁଛି, ତଥ୍ୟ ବି ସାମ୍ନାକୁ ଆସୁଛି ସୁକ୍ତ ପାଣିଗ୍ରାହୀ। କିନ୍ତୁ ବର୍ତ୍ତମାନ ବଡ ପ୍ରଶ୍ନ ହେଉଛି ଯେ ଏଇ ଯୋଉ ସହାୟତା ଆସୁଛି ଏଇଟା ରାଜ୍ୟର ବିକାଶରେ ସହାୟକ ହବନି କି? ନା କେବଳ ଆପଣ ବିରୋଧୀ ଦଳରେ ଅଛନ୍ତି ବା ଆପଣ କଂଗ୍ରେସରେ ଅଛନ୍ତି ସେଇଥିପାଇଁ ଆପଣ ବିରୋଧ କରିବେ? ଶୁଣନ୍ତୁ, ସହାୟକ ନିଶ୍ଚିତ ରୂପରେ ହବ। ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ଯୋଉ ସ୍ପୋକ୍ସ ପର୍ସନ୍ କହୁଥିଲେ ଯେ ଜନଧନ ଯୋଜନା, ଆଜ୍ଞା ଜନଧନ ଯୋଜନା ଗ୍ରାଉଣ୍ଡ ଲେଭେଲରେ କେତେ ଲୋକଙ୍କର ପାଖରେ ପହଞ୍ଚି ତାଙ୍କ ପାଖରେ ରିପୋର୍ଟ ଅଛି କି? ଆପଣ ଆଜି ବ୍ୟାଙ୍କକୁ ଯାଆନ୍ତୁ, ଗୋଟେ ସାଧାରଣ ଲୋକ ଆଜି ବ୍ୟାଙ୍କକୁ ଯାଉ, ଜନଧନ ଯୋଜନାରେ 50,000 ଟଙ୍କା ଲୋନ୍ ପାଇଁ ସେ ଆପ୍ଲାଏ କରୁ, ତାକୁ ବ୍ୟାଙ୍କ ବାଲା କେମିତି ତାକୁ ବାହାର କରିଦେବେ ଆପଣ ଦେଖନ୍ତୁ, ତାର ଅନେକ ଉଦାହରଣ ଅଛି। ସିକ୍ତ ସାମଲ ଆପଣ ଜବାବ ରଖନ୍ତୁ, ଯୋଉ ଅଭିଯୋଗ ଆଣୁଛନ୍ତି ସିକ୍ତ ପାଣିଗ୍ରାହୀ, ସିକ୍ତ କାଳନ୍ଦୀ ସାମଲ ତାର ଜବାବ ରଖନ୍ତୁ। ମୋତେ ତ କହିବା ପାଇଁ ମାନେ ସଙ୍କୋଚ ଲାଗୁଛି, ଜଣେ ରେସ୍ପନ୍ସିବିଲ ପାର୍ଟିର ଜଣେ ରେସ୍ପନ୍ସିବିଲ ନେତା ଏଭଳିଆ ମନ୍ତବ୍ୟ ଦେଉଛନ୍ତି। ଆପଣ ଦେଖନ୍ତୁ ବ୍ୟାଙ୍କର ରିପୋର୍ଟ, ଆପଣ ନିଜେ ପଢ଼ି ଦିଅନ୍ତୁ, କେତେ ଆପଣଙ୍କୁ ମୁଦ୍ରା ଶିଶୁ ଲୋନ୍ କେତେ ଲୋକଙ୍କୁ ମିଳିଛି? ସେ ଲୋକ କିଏ? ସେ ଓଡ଼ିଆ ଲୋକ ନୁହନ୍ତି କି? ନା ସେ ବାହାରୁ ଆସିକି ଲୋନ୍ ନେଇଗଲେ? ସେମାନେ ସବୁ କିଏ? କିମ୍ବା ଆପଣ ସ୍ୱୟଂସହାୟକ 6 ଲକ୍ଷ ସ୍ୱୟଂସହାୟକ ଗୋଷ୍ଠୀକୁ ଲୋନ୍ ମିଳୁଛି, ଯେଉଁଟା 10 ଲକ୍ଷରୁ 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କରାଯାଇଛି, ସେଇଟା କିଏ ନେବେ? ଓଡ଼ିଆ ଲୋକମାନେ ନୁହନ୍ତି କି?
ଯଦି ଆପଣ ଏକ ଦେଖିବେ ଯେଉଁମାନଙ୍କର ଲୋନ୍ ନେବେ, ଯେଉଁମାନେ ବ୍ୟବସାୟ କରିବା ପାଇଁ ଚାହିଁବେ, ସେ ରିପୋର୍ଟ ଆଧାରରେ କୁହନ୍ତୁ ଭାଇ, ଆଜି ଯେଉଁ ସମୟ ଆସିଛି ଏଇଟା ନିର୍ବାଚନ ବେଳ ନୁହେଁ, ଇଏ ହେଉଛି ସଙ୍କଟର ସମୟ। ଆମ ଓଡ଼ିଆ ଭାଇମାନଙ୍କୁ କେମିତି ନିଜ ଗୋଡ଼ ଠିଆ କରାଇବା, ଏଇଟା ଆମ ସମସ୍ତଙ୍କ ଦାୟିତ୍ୱ। ନାଇଁ, ଆପଣଙ୍କ ପାଖରେ ଯଦି ତଥ୍ୟ ଅଛି ଶ୍ରୀଯୁକ୍ତ ପାଣିଗ୍ରାହୀ, ଆପଣ ଏକ୍ସାମ୍ପଲ୍ ଦିଅନ୍ତୁ। ଆପଣଙ୍କ ପାଖରେ ଯଦି ତଥ୍ୟ ଅଛି ଆପଣ କୁହନ୍ତୁ, ଆପଣଙ୍କ ପାଖରେ ଯଦି ତଥ୍ୟ ଅଛି ଆପଣ କୁହନ୍ତୁ, ଆପଣ ଏକ୍ସାମ୍ପଲ୍ ଦିଅନ୍ତୁ। କ୍ୱିକଲି ୟାର ଆନ୍ସର ଚାହିଁବି, ତାପରେ ମୁଁ ଆପଣ ପ୍ରଶ୍ନ ପଚାରିବି। ଶ୍ରୀଯୁକ୍ତ ସାମଲ, କିଛି ବ୍ୟବସ୍ଥା ନାହିଁ, ଛଡ଼ା ଯାଉନାହିଁ, କୋଭିଡ୍ର ଟ୍ରିଟମେଣ୍ଟ ପାଇଁ ଅକ୍ସିଜେନ୍ ନାହିଁ, ଏକଥା ବି ଉଠାଉଛନ୍ତି ଶ୍ରୀଯୁକ୍ତ ପାଣିଗ୍ରାହୀ। ଶ୍ରୀଯୁକ୍ତ ସାମଲ, ମୁଁ ଆପଣଙ୍କୁ କେନ୍ଦ୍ର ସରକାରଙ୍କ ପକ୍ଷରୁ NTPC, MCL, ନାଲ୍କୋ ଆଉ ଆପଣଙ୍କର IOCL ତରଫରୁ ମେଡ଼ିକାଲ ତିଆରି ହେଇଛି ନା ନାହିଁ କୁହନ୍ତୁ। ତା ପାଇଁ ଆପଣଙ୍କର ରାଷ୍ଟ୍ରୀୟ ଉଦ୍ୟୋଗମାନେ ଟଙ୍କା ଖର୍ଚ୍ଚ କଲେ କି ନାହିଁ କୁହନ୍ତୁ। 120 କୋଟି ଟଙ୍କା ଖର୍ଚ୍ଚ କରିକି ଯେତେବେଳେ କିଛି ନଥିଲା, ଆପଣଙ୍କର PPE କିଟ୍ସ ନଥିଲା, କୌଣସି ପ୍ରକାର ମାସ୍କ ନଥିଲା, ତାକୁ ବ୍ୟବସ୍ଥା କିଏ କରିଛି ସେ ଉତ୍ତର ଦିଅନ୍ତୁ। ଯେତେବେଳେ କିଛି ନଥିଲା, ଆମେ କେବେ ଭାବିନଥିଲେ ଏଭଳି ଏକ ରୋଗ ଆସିବ, ଦେଶ ସାରା ହାହାକାର ମଚି ଗଲା ସମୟରେ କେନ୍ଦ୍ର ସରକାର ଓଡ଼ିଶା ପାଇଁ କାମ କରିଛନ୍ତି। ଆପଣ ତାଲଚେରରେ, ରାଉରକେଲାରେ, ଆପଣଙ୍କର ଯେଉଁ ଆମର ସୁନ୍ଦରଗଡ଼ରେ ଯେଉଁ ମେଡ଼ିକାଲ ହେଲା, କୋଭିଡ୍ ମେଡ଼ିକାଲ ହେଲା, ସେଇଟା କିଏ କଲା? କେନ୍ଦ୍ର ସରକାର କଲା ନା ଅଟୋମେଟିକ ହେଇଗଲା? ଇଏ ତ ଲୋକମାନଙ୍କୁ ସୁରକ୍ଷା ଦିଆହେଉଛି, ସେତିକି ଆମର ଓଡ଼ିଶାରେ ମେଡ଼ିକାଲ ସ୍ୱାସ୍ଥ୍ୟ ସେବା ପୁରା ବିପର୍ଯ୍ୟୟ ଓଡ଼ିଶାରେ। ସେ ସମୟରେ କୋଭିଡ଼କୁ ମୁକାବିଲା କରିବା ପାଇଁ ଧର୍ମେନ୍ଦ୍ର ପ୍ରଧାନଙ୍କ ଉଦ୍ୟମରେ ଏ ମେଡ଼ିକାଲ ଗୁଡ଼ିକ ହେଲା ନା ନାହିଁ, ଆଉ ସେଠି ଯେଉଁ ଲୋକମାନେ ଚିକିତ୍ସା ହେଉଛନ୍ତି, ସେଥିପାଇଁ କ'ଣ କଂଗ୍ରେସ କିଛି ହଁ କରିବ ନାହିଁ, ମନା କରିବ ନା ହେଇନାହିଁ ବୋଲି? ଆମର ଓଡ଼ିଶାର ସ୍ୱାସ୍ଥ୍ୟ ସେବା ନଗ୍ନ ରୂପ ଆପଣମାନେ ସବୁଦିନ ଦେଖାଉଛନ୍ତି। ତା ସତ୍ତ୍ୱେ ମଧ୍ୟ କୋଭିଡ଼ ମୁକାବିଲା କରିବା ପାଇଁ କିଛି ଭିତ୍ତିଭୂମି ନଥିଲା ପରେ ମଧ୍ୟ ICU ଭେଣ୍ଟିଲେଟର ବ୍ୟବସ୍ଥା କେନ୍ଦ୍ର ସରକାର କରାଇଛନ୍ତି ନା ନାହିଁ? ମୁଁ ଉଲ୍ଟା ପ୍ରଶ୍ନ ପଚାରୁଛି, ଯାହା ହେଇଛି ମୁଁ କହୁଛି। ଅଧିକା ରାଜନୈତିକ ବୟାନବାଜିରୁ ଟିକେ ଦୂରେଇକି ଆସିବା, ଶ୍ରୀଯୁକ୍ତ ସାହୁ ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ଯାହା IMF ଯାହା ଆକଳନ କରୁଛି, ଯେଉଁ ରହିବ ଗ୍ରୋଥ ରେଟ୍ ଭାରତର 2021 ଚାଇନାଠୁ ଅଧିକ ରହିବ, ସବୁଠୁ ବଡ଼ କଥା ହେଉଛି ଯେଉଁ କୁହାଯାଉଛି ଯେ ପୂର୍ବ ଭାରତ ହେବ ପ୍ରୟୋଗଶାଳା ବିକାଶର, ତ ଏଠି ଓଡ଼ିଶାର ଭୂମିକା କ'ଣ ରହିବ? ଓଡ଼ିଶା ତାଳ ଦେଇକି ବିକାଶ କରିବ ତ? କାରଣ ଦେଶର ବିକାଶ ମାନେ ରାଜ୍ୟର ବି ବିକାଶ ହେବାର ଆବଶ୍ୟକତା ରହିଛି। ଶ୍ରୀଯୁକ୍ତ ସାହୁ, ପ୍ରଥମ ଥର ପାଇଁ ଫୋକସ୍ କରାଯାଉଛି ଇଷ୍ଟର୍ନ ଇଣ୍ଡିଆ, ଏବଂ ଆପଣ ଦେଖିବେ ରାଇଟ୍ ଫ୍ରମ୍ ଦ ବିଗିନିଂ ଅଫ୍ 2014-15 ଇଷ୍ଟର୍ନ ଇଣ୍ଡିଆକୁ ଫୋକସ୍ କରାଯାଉଛି ଏବଂ କୁହାଯାଉଛି ଯେ ସୂର୍ଯ୍ୟୋଦୟ ହବ ଇଷ୍ଟରୁ, ଏବଂ ସେଥିପାଇଁ ଯୋଜନା ପ୍ରସ୍ତୁତ ହେଇଛି। ଏବଂ ଯେଉଁ ଷ୍ଟେଟ୍ ଗୁଡ଼ିକ ଅଛି ଇଷ୍ଟର୍ନ ଇଣ୍ଡିଆରେ, ଓଡ଼ିଶା ତା ଭିତରେ ଗୋଟେ ପ୍ରମିନେଣ୍ଟ ଷ୍ଟେଟ୍, କମ୍ପ୍ଲିଟ୍ ଷ୍ଟେଟ୍, ଏଥିରେ ସବୁ ପ୍ରକାର ଇନଫ୍ରାଷ୍ଟ୍ରକ୍ଚର, ରିସୋର୍ସେସ ସବୁ ପ୍ରକାର ଅଛି। ଏବଂ ସେଥିରେ ଯେଉଁ ଆପଣ କହୁଥିଲେ ଯେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ, ସେ ନିଜେ ଇନିସିଏଟିଭ ନେଉଛନ୍ତି କିଭଳି ଭାବରେ ବିଭିନ୍ନ ପ୍ରୋଜେକ୍ଟ ଆସିବ, ଏବଂ ପେଟ୍ରୋଲିୟମ ସେକ୍ଟର ଇନ୍ ପର୍ଟିକୁଲାର ଯେଉଁଟାକି ସେ ନିଜେ ପାଇଲଟିଂ କରୁଛନ୍ତି, ଷ୍ଟିଲ୍ କ୍ଷେତ୍ରରେ ନିଜେ ମନିଟରିଂ କରୁଛନ୍ତି, ଏବଂ ତା ଛଡ଼ା କିଭଳି ଓଡ଼ିଶା ଗୋଟେ ହବ୍ ହବ, ଏବଂ ଓଡ଼ିଶାର ଯେତିକି ପୋଟେନ୍ସିଆଲ ଅଛି ଏପର୍ଯ୍ୟନ୍ତ ସେଟା ଠିକ ଭାବରେ ୟୁଟିଲାଇଜ୍ ହେଇପାରିନଥିଲା, ଆଜ୍ ଇଜ୍ ଦ କେସ୍ ୱିଥ୍ ଇଷ୍ଟର୍ନ ଇଣ୍ଡିଆ। ତେଣୁ ଇଷ୍ଟର୍ନ ଇଣ୍ଡିଆର ଯେଉଁ ପୋଟେନ୍ସିଆଲ ଆପଣ ଦେଖିବେ, ୱେଷ୍ଟର୍ନ ଇଣ୍ଡିଆ କୁହନ୍ତୁ, ଗୁଜରାଟ, ମହାରାଷ୍ଟ୍ର, ଏବଂ ସଦର୍ନ ଇଣ୍ଡିଆ କୁହନ୍ତୁ, ତାମିଲନାଡୁ, କର୍ଣ୍ଣାଟକ, ସେମାନେ ଯେଉଁ ପ୍ରକାରରେ ଗତ 50 ବର୍ଷରେ ଆଗେଇଛନ୍ତି, ବା ନର୍ଥ ଇଣ୍ଡିଆ କୁହନ୍ତୁ, ସେଇ ତୁଳନାରେ ଇଷ୍ଟ ଇଣ୍ଡିଆ କେବେ ବି ସେଭଳିଆ ପ୍ରୋଗ୍ରେସ କରିପାରିନାହିଁ। ଯଦିଓ ଇଷ୍ଟର୍ନ ଇଣ୍ଡିଆର ପୋଟେନ୍ସିଆଲ ଅଛି, ରିସୋର୍ସେସ ଅଛି, ପୋର୍ଟ ଅଛି, ହାର୍ବର ଅଛି, ସବୁକିଛି ଅଛି, ଆଇରନ୍ ଓର୍, କୋଲ, ସବୁକିଛି ହାଇ ପୋଟେନ୍ସିଆଲ ଅଛି, କିନ୍ତୁ ଆମେ ଏପର୍ଯ୍ୟନ୍ତ ତାକୁ ୟୁଟିଲାଇଜ୍ କରିପାରି ନଥିଲେ। ଏବଂ ଯେଉଁ ସ୍ଲୋଗାନ ଦିଆଯାଇଛି,
ମୁଁ ଭାବୁଛି ଆମେ ଯଦି ତାକୁ ଠିକ ଭାବରେ ପାଇଲଟିଂ କରିବା ଏବଂ ଯଦି ଷ୍ଟେଟ୍ ଏବଂ ସେଣ୍ଟର ମିଶିକିରି କାମ କରିବେ ତାହେଲେ ନିଶ୍ଚୟ ଇଷ୍ଟର୍ଣ୍ଣ ଇଣ୍ଡିଆ ଇନ୍ ଜେନେରାଲ ଆଣ୍ଡ ଓଡ଼ିଶା ଇନ୍ ପର୍ଟିକୁଲାର ଗୋଟେ ମେଜର ଫରୱାର୍ଡ ଲୁକିଂ ମେଜର ପ୍ରୋଗ୍ରେସିଭ ଷ୍ଟେଟ୍ ହିସାବରେ ଆସିବେ ଏଥିରେ ମୋର କୌଣସି ସନ୍ଦେହ ନାହିଁ ଏବଂ ଏଇ ଯୋଉ ଆକଳନ କରାଯାଇଛି ଯେ ଯୋଉ ପ୍ରକାର ରିଫର୍ମ ହେଇଛି ଏବଂ ଯୋଉ ପ୍ରକାର ଆମର ବର୍ତ୍ତମାନ କୋଭିଡ ସିଚୁଏସନ୍ କିଛିଟା ଆୟତ୍ତକୁ ଆସିଲାଣି ଏବଂ ସେଥିପାଇଁ ଯୋଉ ପ୍ରକାର ପ୍ରୋଆକ୍ଟିଭ ଷ୍ଟେପ୍ ନିଆଯାଇଛି ଯୋଉ ପ୍ରକାର ରିଫର୍ମ କରାଯାଇଛି ଏବଂ ଚାଇନା ଭିସାଭିସ୍ ଇଣ୍ଡିଆ ବା ଚାଇନା ଭିସାଭିସ୍ ଅଦର କଣ୍ଟ୍ରିଜ ଯୋଉ ପ୍ରକାର ପରିସ୍ଥିତି ଉପୁଜିଛି ମୁଁ ଭାବୁଛି ଯଦି ଇଣ୍ଡିଆ ଠିକ ଭାବରେ ସେ ପୋଟେନ୍ସିଆଲକୁ ୟୁଟିଲାଇଜ୍ କରିବ ଯଦି ଆମର ଲେବର ରିଫର୍ମ ଏବଂ ଅନ୍ୟାନ୍ୟ ରିଫର୍ମ ଏଗ୍ରିକଲଚରାଲ ବୁଷ୍ଟ ଯଦି ଠିକ ଭାବରେ କାମ କରିବ ନିଶ୍ଚୟ ଇଣ୍ଡିଆର ଗ୍ରୋଥ ଅଧିକା ଆସିବ ଏବଂ ଇଣ୍ଡିଆ ହୁଏତ ଚାଇନାକୁ ମଧ୍ୟ ତା ଗ୍ରୋଥରେ ବିଟ୍ କରିପାରେ ଯଦି ଆମେ ମୁଁ ରାଇଡର ଦଉଛି ଯଦି ଆମେ ଠିକ ଭାବରେ ତାକୁ ପାଇଲଟିଂ କରିବା ଯଦି ଆମର ଯୋଉ ଇନଭେଷ୍ଟମେଣ୍ଟ ଅଛି ତାକୁ ଠିକ ଭାବରେ ଲ୍ୟାଣ୍ଡିଂ କରିବା ଫରେନ୍ ଡାଇରେକ୍ଟ ଇନଭେଷ୍ଟମେଣ୍ଟରୁ ଆରମ୍ଭ କରି ପିଏସ୍ୟୁ ଇନଭେଷ୍ଟମେଣ୍ଟ ଆମର ଯେତିକି ପୋଟେନ୍ସିଆଲ ଅଛି ତାକୁ ଯଦି ଠିକ ଭାବରେ ହ୍ୟାଣ୍ଡେଲ କରିପାରିବା କୌଣସି ଜିନିଷ ଇମ୍ପସିବୁଲ ନୁହେଁ ସ୍ପେଶିଆଲି ଆମର ଗ୍ରୋଥ ଆଗରୁ ମଧ୍ୟ ଆମେ 8.8 ଆଚିଭ କରିଛେ ଏବଂ ଏଇ ଯୋଉ ଗୋଟେ 2021 ର ଯୋଉ ପରିସ୍ଥିତି ଉପୁଜିଛି ତାଠୁ ଆମେ ବାହାରି ପାରିବା ଏବଂ ଗୋଟେ ଭଲ ଗ୍ରୋଥ ପୋଜିସନରେ ପହଞ୍ଚି ପାରିବା ଏବଂ ମୋର କୌଣସି ସନ୍ଦେହ ନାହିଁ ଯେ ଇଷ୍ଟର୍ଣ୍ଣ ଇଣ୍ଡିଆ ୱିଲ୍ ବି ଦ ହବ୍ ଆଣ୍ଡ ଓଡ଼ିଶା ଇନ୍ ପର୍ଟିକୁଲାର ଯୋଉ ପ୍ରକାର ପୋଟେନ୍ସିଆଲ ଅଛି ଏବଂ ଯୋଉ ଯୋଉ ସେକ୍ଟରରେ ଓଡ଼ିଶାର ପୋଟେନ୍ସିଆଲ ଅଧିକ ଅଛି ତାକୁ କିଭଳି ଭାବରେ ୟୁଟିଲାଇଜ କରିହବ ତାକୁ ଏବଂ ଉଭୟ କେନ୍ଦ୍ର ଏବଂ ରାଜ୍ୟ ମିଶିକି ଯଦି କାମ କରିପାରିବେ ଆମେ ଆଚିଭ କରିପାରିବା ଏବଂ ଆଗକୁ ଏଇ ଯୋଉ ଇଷ୍ଟର୍ଣ୍ଣ ଇଣ୍ଡିଆ ଏବଂ ଓଡ଼ିଶାର ଯୋଉ ଗ୍ରୋଥ ଆସିବ କାରଣ ମହାରାଷ୍ଟ୍ର କୁହନ୍ତୁ ଗୁଜୁରାଟ କୁହନ୍ତୁ ଟୁ ଏ ଲାର୍ଜ ଏକ୍ସଟେଣ୍ଟ ସେମାନେ ଗୋଟେ ସାଚୁରେସନକୁ ଆସିଗଲେଣି ଆପଣ ଯଦି କର୍ଣ୍ଣାଟକ ବା ତାମିଲନାଡୁକୁ ଦେଖିବେ ସେମାନେ ମଧ୍ୟ ତାଙ୍କର ଯୋଉ ସେକ୍ଟର ପୋଟେନ୍ସିଆଲ ଅଛି ସେମାନେ ଗୋଟେ ପର୍ଟିକୁଲାର ସାଚୁରେସନ ପଏଣ୍ଟକୁ ଆସିଗଲେଣି କିନ୍ତୁ ଓଡ଼ିଶା ଭଳି ରାଜ୍ୟରେ ଅନଏକ୍ସପ୍ଲଏଟେଡ୍ ଅଛି ଯୋଉ ଡେଷ୍ଟିନେସନ ଏପର୍ଯ୍ୟନ୍ତ ଗ୍ଲୋବାଲ ମ୍ୟାପକୁ ଆସିନଥିଲା ଆଜି ଯେହେତୁ ଆସୁଛି ତେଣୁ ତାର ଫାଇଦା ଆମେ ଲୋକାଲ ହିସାବରେ ନବା ରାଜ୍ୟର ବି ବିକାଶ ହବ ଏବଂ ଏଇ ପ୍ୟାକେଜ ବଡ ଭୂମିକା ନବ ସିକ୍ତ ଅଧିଶାସ ପ୍ରାଣୀଗ୍ରାହୀ ଆପଣଙ୍କ ଶେଷ ରିଆକ୍ସନ ନେବା ପାଇଁ ଚାହିଁବି ଯଦି କେନ୍ଦ୍ର ରାଜ୍ୟ ଉଭୟ ମିଶିକି କାମ କରିବେ ତାହେଲେ ଏହା ସମ୍ଭବ ହେବ ଏବଂ ବିକାଶ ସହିତ ତାଳ ଦେଇକି ଦେଶର ବିକାଶ ସହିତ ରାଜ୍ୟର ବିକାଶ ବି ହବ ଏ କଥାକୁ ଆପଣ ସ୍ୱୀକାର କରୁଛନ୍ତି ନିଶ୍ଚିତ ରୂପରେ ଏଇ ଯୋଉ ସ୍ୱରଟା ଅଛି ବିକାଶର ସେଟା ମୋର ଅନୁରୋଧ ମୁଁ କାହାକୁ ଏଠି କମେଣ୍ଟ କରିବା ପାଇଁ ଚାହୁଁନି କି କୌଣସି ଦଳ ଏଥିରେ ରାଜନୀତି କରିବା ପାଇଁ ଚାହୁଁନି ଆମେ ସମସ୍ତେ ଚାହୁଁ ଯେ ଏଇଭଳି ପରିସ୍ଥିତିରେ ଯୋଉ ମାନେ କୋଭିଡର ମହାମାରୀ ସହିତ ଆମେ ସମସ୍ତେ ଲଢୁଛୁ ସମସ୍ତେ ମିଶିକିରି କାମ କରିବା ଦରକାର ଅଛି କିନ୍ତୁ ଏଥିରେ ସରକାରର ନିଶ୍ଚିତ ରୂପରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଅଛି ଏତେ ସଂଖ୍ୟାରେ ଯୋଉ ମାଇଗ୍ରେସନ ଲେବର ଆସିଲେ ଯୋଉ ଆମର ବିଜେପିର ଭାଇ କହୁଥିଲେ ଯେ ଏନ୍ଆର୍ଜିଏସ୍ରେ କାମ ଦିଆହେଇଛି ଯଦି ଆଜି ଏନ୍ଆର୍ଜିଏସ୍ରେ ସଫିସିଏଣ୍ଟ କାମ ଦିଆହେଇଥାନ୍ତା ଲକ୍ଷ ଲକ୍ଷ ଲେବର ଆଜି ଓଡ଼ିଶାକୁ ଆସିଲେ ମାଇଗ୍ରେସନ ଲେବର ଆସିଲେ ତାଙ୍କ ପାଇଁ ରୋଜଗାରର ବ୍ୟବସ୍ଥା କରିପାରିଲେନି ଆଜି ବି ଆପଣ ଦେଖନ୍ତୁ ହଜାର ହଜାର ସଂଖ୍ୟାରେ ଲେବର ପୁଣି ଥରେ ଗୁଜୁରାଟ ଆଉ ରାଜସ୍ଥାନ ଆଉ ମଧ୍ୟପ୍ରଦେଶ ଆଉ ଛତିଶଗଡ଼କୁ ଯାଉଛନ୍ତି ଯୋଉ ସମୟରେ ତାଙ୍କୁ କାମ ଯୋଗାଇ ଦେବାର କଥା ସେ ଗାଁରେ ଆମେ ଯୋଗାଇ ଦେଇପାରୁନି ସଫିସିଏଣ୍ଟ କାମ ଗାଁରେ ଏନ୍ଆର୍ଜିଏସ୍ ସମୟ କମ୍ ଅଛି ଶ୍ରୀକ ସାମଲ ଉତ୍ତର ରଖନ୍ତୁ ଯୋଉ ଅଭିଯୋଗ ଆଣୁଛନ୍ତି କାମ ଯୋଗାଇ ପାରୁନାହାନ୍ତି ଏଇ ଯୋଉ ଅଭିଯୋଗ ଆସୁଛି ତାର ଜବାବ ରଖନ୍ତୁ ସମୟ କମ୍ ଅଛି ନାଇଁ ଯୋଉ ଯୋଉ ଅଭିଯୋଗ ଆଣିଲେ ସେ ଅଭିଯୋଗକୁ ମୁଁ ଅସ୍ୱୀକାର କରୁନାହିଁ ଭାଇ ଆମର ସଂଘୀୟ ବ୍ୟବସ୍ଥାକୁ ଭଲ ଭାବେ ବୁଝିଥିବେ ଆଜି ଆପଣ ଯୋଉ ପ୍ରସଙ୍ଗ ଉଠାଇଛନ୍ତି ହାତ ଖୋଲା ସହଯୋଗ ଯୋଉ କଥା ଆଜି ପ୍ରସଙ୍ଗ ଆପଣ ଆଲୋଚନା କରୁଛନ୍ତି କେନ୍ଦ୍ର ସରକାର କେଉଁଠି ସହଯୋଗ କଲା କି ଏଠି ଯୋଉ ଅନ୍ୟ ପ୍ରସଙ୍ଗ ଉଠାଉଛନ୍ତି ଯେ ଏନ୍ଆର୍ଜିଏସ୍ ପାଇଁ ଟଙ୍କା ଦିଆଗଲା ଟଙ୍କା ମଧ୍ୟ ବୃଦ୍ଧି କରାଗଲା କିନ୍ତୁ ପ୍ରବାସୀ ଓଡ଼ିଆ ମାନଙ୍କୁ ରଖିପାରିଲେନି ସରକାର ଇଏ ଠିକ କଥା କହୁଛନ୍ତି ୟା ପାଇଁ ଆମକୁ ସମାଜକୁ ସଜାଗ କରିବାକୁ ପଡିବ ସମାଜକୁ ସରକାରକୁ ଚାପ ପ୍ରୟୋଗ କରିବାକୁ ପଡିବ ଯେ ଏତେ ଟଙ୍କା ମୋଦି ସରକାର ଦେଲା ପରେ ତମେ ଲୋକମାନଙ୍କୁ କାହିଁକି ଉପଲବ୍ଧ କରିପାରୁନା ସେଇଟା ତାଙ୍କର ଦାୟିତ୍ୱ କିଛି ଦାୟିତ୍ୱ ରାଜ୍ୟ ସରକାରଙ୍କର ଅଛି କିଛି ଦାୟିତ୍ୱ କେନ୍ଦ୍ର ସରକାରଙ୍କର ଅଛି କେନ୍ଦ୍ର ସରକାର ତାଙ୍କ ଦାୟିତ୍ୱ ଲିଭାଇଛନ୍ତି ରାଜ୍ୟ ସରକାର କରିପାରୁନାହାନ୍ତି ତା ବିରୁଦ୍ଧରେ ଓଡ଼ିଶାବାସୀଙ୍କୁ ଏକାଠି କରିକି ଆମର ହକକୁ ଆମେ ଛଡ଼େଇ ଆଣିବା ଦରକାର
ନିହାତି ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ କାଳନ୍ତି ସାମଲ, ଶ୍ରୀଯୁକ୍ତ ରାଜୀବ ସାହୁ ଏବଂ ଶ୍ରୀଯୁକ୍ତ ଅଧିରାଜ ପାଣିଗ୍ରାହୀ। ଯାହା ଆମେ ଆଲୋଚନା କରୁଥିଲେ, ଯେଉଁ ବିତର୍କ ହେଉଥିଲା ଯେ ପୂର୍ବ ଭାରତ ହେବ ପ୍ରୟୋଗଶାଳା, ବିକାଶର ଯେଉଁ ବିକାଶ ଆକଳନ କରୁଛି IMF, 8.8% ଅଭିବୃଦ୍ଧି ହାର ହେବ, ସେଥିରେ ଓଡ଼ିଶାର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିବ, ଓଡ଼ିଶାର ବିକାଶ ହେବ ଏବଂ ଏହି ପ୍ୟାକେଜ୍ ଏଥିରେ ସହାୟକ ହେବ ବୋଲି ଆଶା କରାଯାଉଛି। ଆଜିର ରୋକ୍ଠୋକ୍ ଏଇଠି ରଖୁଛି, ନମସ୍କାର।